ଫ୍ରେଣ୍ଡସ୍, ଆଜି ଜୁନ୍ 5 ତାରିଖ ଆଉ ଆମର ରିଭ୍ୟୁ ଦେଖନ୍ତୁ। ଓମ୍ ମାମା ଦୁଧି କିସ ହେଇଛି? କେତେଟା ପୋକ ହେଇଛି? ଆଉ ତୁମେ ମାମା ଦଧି ଖାଇବ ନା ଖାଇବନି ବାବା? ହଉ, ତ ଓମ୍କୁ ମୁଁ ଦେଖେଇଛି, ମାନେ ଏଇଠି ଯେଉଁ ମେହେନ୍ଦୀରେ ମୁଁ ବନେଇ ଦେଇଛି, ଦେଖନ୍ତୁ ବିଛା। ତ ଦୁଇଟା ପୋକ ହେଇଯାଇଛି, ତ ସେ ଆଜି ପାଖରୁ ତାର କ୍ଷୀର ଖାଇବନି। କଣ୍ଟିନ୍ୟୁ 3 ବର୍ଷ ଖାଇଲା। ଜୁଲାଇ 1ରେ ଜନ୍ମ ହେଇଥିଲା 2023ରେ, 24, 25, 26। ତ ସେ କଣ୍ଟିନ୍ୟୁ 3 ବର୍ଷ ଖାଇଛି। ଆଉ ମୋର ବି ଏଇ ଲେଫ୍ଟ ସାଇଡ଼୍ ବ୍ରେଷ୍ଟଟା ଅପରେସନ୍ ହେଇଥିଲା ମୋର 10th class ସମୟରେ। ମୁଁ ସାଇକେଲ ଯେବେ ଚଢ଼ିବା ପାଇଁ ଷ୍ଟାର୍ଟ କରିଥିଲି, ତ ମୁଁ ସେ ବଡ଼ ସାଇକେଲଟାକୁ ନେଇ ପଡ଼ିଯାଇଥିଲା ଆଉ ହ୍ୟାଣ୍ଡେଲଟି ବାଜିଥିଲା, ତ ସେଇଠି ଗୋଟେ ମାଂସ ଗୋଟ ହେଇଥିଲା। ସେଇଥିପାଇଁ ମାନେ କ୍ଷୀର ଖାଇଲେ ବି ପିଲା ମୋ ମୁଣ୍ଡ ବିନ୍ଧୁଥାଏ। ତାପରେ ମୋର ସେ ମାନେ କ୍ଷୀର ଫିର ଖାଇଲେ, ଖୁଆଇଲେ ମାଆକୁ ବହୁତ ମାନେ ଡାଏଟ୍ କରିବା ପାଇଁ ପଡ଼େ, ଖାଦ୍ୟ ଫଳମୂଳ ସେସବୁ ମୋର ସୁଟ୍ ବି ଯାଏନି। ମୁଁ କ୍ଷୀର ଫିର ଖାଇକି ରହି ବି ପାରେନି ସେଗୁଡ଼ା, ତ ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଥାଏ। ଆଉ ୟାଙ୍କ ବାବା ମୋତେ ଡକ୍ଟର ପାଖରୁ ଆଇରନ୍ କ୍ୟାଲସିୟମ୍ ବଟି ବି ଦେଉଥାନ୍ତି। ତାପରେ 3 ବର୍ଷ କ୍ରସ୍ ହେଲା ପରେ ଏତେ ପର୍ଯ୍ୟନ୍ତ ବି ଖୁଆଇବା କଥା ନାହିଁ। 2 ବର୍ଷ 2.5 ବର୍ଷ ପାଖରୁ ଡକ୍ଟର କହୁଛନ୍ତି, ଯେବେଠୁ ତୁମେ ମାଦର ମିଲ୍କ ବନ୍ଦ କରିବ, ତ ଅଲଗା ନ୍ୟୁଟ୍ରିଏଣ୍ଟସ୍ ତା ଦେହକୁ ଲାଗିବ, ନହେଲେ ସେ ମା କ୍ଷୀରରେ ଖାଲି ଲିକ୍ୱିଡ଼। 6 ମାସ ପର୍ଯ୍ୟନ୍ତ ତ ପୁରା ରିକ୍ୱାରମେଣ୍ଟ ଥାଏ ଯେ ମା କ୍ଷୀର ହିଁ ଛୁଆ ଗୋଟେ ଖାଉ। କି 6 ମାସ ପରେ ତାକୁ ବାହାରିଆ ଖାଦ୍ୟ ସାଙ୍ଗକୁ ମା କ୍ଷୀର କମେଇ କମେଇ ଆଣିବାର ଅଛି। କାଉ ମିଲ୍କ ମାନେ ଗାଈ କ୍ଷୀର ସେ ଖାଇପାରିବ, ଯେଉଁଟାକି ତାର ବଢ଼ିବା ଏଜ୍ ପାଇଁ ତାର ଯେଉଁ କ୍ଷୀରରେ ଯେଉଁ କ୍ୟାଲସିୟମଟା ଥାଏ, ସେଇଟା ମା କ୍ଷୀରଠୁ ବେଶୀ ଗାଈ କ୍ଷୀରରେ ଅଛି। ତାକୁ ମୁଁ ମଝିରେ ମଝିରେ ବି ଖୁଏଇଛି, କିନ୍ତୁ ମୋ କ୍ଷୀରଟା ଚାଲୁ ରଖିଥାଏ ସବୁଦିନ। ମାନେ ପେଟ ଭର୍ତ୍ତି ନହେଲେ ବି ଦିନ ପ୍ରତ୍ୟେକ ଦିନ ଟିକେ ଟିକେ ତାକୁ ମୁଁ ଦେଇଛି, ସେ ଖାଇଛି ବି। ଆଉ ଆଜି ଜୁଲାଇ 1 ତାରିଖ ଯାଇ 5 ତାରିଖ ହେଲା। ତ ବାପା ଆଉ ଗାଈ କ୍ଷୀର ଘର ପାଖରେ ମିଳୁ ବି ନାହିଁ, ତ ସେ ପାଣି ଫାଣି ମିଶେଇକି ତ ଓମ୍ଫେଡ଼ରୁ ତାଙ୍କ ବାବା ଆଣିଥିଲେ। ଆଉ ଫାଇନାଲି ମୁଁ ଏଇଠି ବସେଇଛି କ୍ଷୀରଟା ହେଲା। ତ ତାକୁ କିଛି ଏବେ 10ଟା 11ଟା ସମୟରେ ମୁଁ ଭାବୁଛି ହର୍ଲିକ୍ସରେ ଟିକେ ଗୋଳେଇକି ଟିକେ ଟିକେ ଖାଲି ଟ୍ରାଏଲ୍ କରିବି। ହର୍ଲିକ୍ସରେ ଗୋଳେଇକି ଟିକେ ଦେଇଦେବି। ଆଉ ତାପରେ ଏଇ ବୋତଲଟା ତାର ଛୋଟ କାଳ ଥିଲା, ଏଇଟା ପୂରେଇକି ଟିକେ ରଖିଦେବି। ଉପର ଓଳି ସେ ଉଠିଲେ ଟିକେ ଖାଇବ। ଦୁଇଥର ଟିକେ ଟିକେ କରିକି ଦେଲେ ବି ତା ଦେହକୁ କ୍ୟାଲସିୟମ୍ ରିକ୍ୱାରମେଣ୍ଟ ହେବ, କାହିଁକିନା ସିଏ ଯେଉଁ ଦେଖନ୍ତୁ କହିଲା ମୋତେ ଛାଟୁଛି ସବୁ। ସୋୟାବିନ୍ କହିଲା ଦିଅ, ମୁଁ ରାନ୍ଧିମି। ରାନ୍ଧିଲା, ଖେଳ ସରିଗଲା, ସବୁ ଛାଟିକି ଗୁଣିଦେଲା। ବସିଛି ଏକା ଏକା। କିସ ହେଇଛି? ମନ ଦୁଃଖ କେନେ? ହଁ, ମାମା ଦିଦି ଆଉ ଖାଇପାରିବନି ତ? ଆଉ ଖାଇପାରିବନି, ତମେ ତ ବଡ଼ ଛୁଆ ହେଇଛ, ଆଉ ଖାଇପାରିବନି। ମରିଆନେ ଖାଇବ। ଆଉ ମାମା ଦିଦି, ମାମା ଦିଦି କିଏ କ'ଣ ଲାଗୁଥାଏ? ଆଉ ତୁମର କିଏ କ'ଣ ଶକ୍ତି ହେଇଛି ଦେଖି ଖାଇକି ଏତେ ଶକ୍ତି କରୁଛ? ହଉ ହଉ, ମୁଁ ଆଉ ଖାଇବିନି ଆଜି କତରୁ, କହିଦିଅ। ନା ନା ନା, ଖାଇବିନି ତ, ଖାଇବିନି ନା, ତୁ ଖାଇବୁନି। ତ ଫାଇନାଲି ଓମ୍ ବସି ଯାଇଛି ଖାଇବା ପାଇଁ। ହଁ, ଏଇଟା ଟିକେ ଦେଇଦେବା। ଏଇଟା ଯେଉଁ ଜୁନିୟର ହର୍ଲିକ୍ସ ତାଙ୍କ ବାବା ଆଣିଥିଲେ, ଏଇଟା ଖାଇ ନାହିଁ ଘରେ ବି। ମାନେ ଖାଲି ତାକୁ ଭଲ ଲାଗିବନି। ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କରିବା ପାଇଁ ହେଲେ କିଛି ତା ସାଙ୍ଗରେ ଗୋଟେ ମିଶେଇକି ଦେବା ପାଇଁ ପଡ଼ିବ। ତ ଏଇଟା ଟିକେ ତା ସାଙ୍ଗରେ ମିଶେଇକି ଦେବା। ଆଉ ୟାର ଗୁଣ ଟିକେ ଯଦି କିଛି ମାନେ ପାଣି ଫାଣି ଲାଗିବ, ସେ ମେଲ୍ଟ ହେଇଯିବ ଏକଦମ ପୁରା। ହେଲା, ଦିଅ, ମୁଁ ଦିଏ, ଦିଅ।